ତ ହେ ଫ୍ରେଣ୍ଡସ୍, ଆମେ ଆସିଲୁ ପୋଲସରା ରାମ ମନ୍ଦିରକୁ। ତ କିଏ କିଏ ପୋଲସରା ରାମ ମନ୍ଦିରକୁ ଆସିଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ରାମ ରାମ। ତ ହେ ଫ୍ରେଣ୍ଡସ୍, ଆସନ୍ତୁ, ଆପଣ ମାନଙ୍କୁ ଦେଖଉଛି ପୋଲସରା ରାମ ମନ୍ଦିର। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ସ୍ୱାତି ଆଉ ମୁଁ ମନ୍ଦିର ଉପରକୁ ପଳେଇଥିଲୁ ଆଉ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ, ଆପଣ ମାନଙ୍କୁ ପୁରା ମନ୍ଦିରର ଦୃଶ୍ୟ ଦେଖିବୁ। ଉପରକୁ ଆମେ ଆସିଯାଇଛୁ, ଚାଲନ୍ତୁ। ଆମେ 2 ଜଣ ମନ୍ଦିର ଉପରେ ବୁଲାବୁଲି କରିଥିଲୁ। ମନ୍ଦିର ଆମମାନଙ୍କୁ ବହୁତ ଭଲ ଲାଗିଥିଲା, ବହୁତ ଶାନ୍ତି ଲାଗୁଥିଲା। ଆଉ ବୋଧେ ଆମେ ଲେଟ୍ରେ ଯାଇଥିଲୁ, ମନ୍ଦିରର ପହଡ଼ ପଡ଼ିଯାଇଥିଲା ଆଉ ଆମେ ବାହାରେ ହିଁ ଦର୍ଶନ କରିଦେଇଥିଲୁ। ସତରେ ସାଙ୍ଗମାନେ, ପୁରା ଆତ୍ମା ଶାନ୍ତି ହେଇଗଲା। ଆପଣମାନେ ବି ଏଇ ଜାଗାକୁ ଥରେ ନିଶ୍ଚୟ ଆସନ୍ତୁ ଆଉ ଦର୍ଶନ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିହାତି ଲେଖନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ ଆମକୁ କଣ ଦେଖାଗଲା। ଏଠି ଗୋଟେ ଦୋଳି ଅଛି, ଚାଲନ୍ତୁ ଟିକେ ଦୋଳି ବି ଖେଳିଦେବା। ଏହି ମନ୍ଦିରକୁ ଆମେ ପ୍ରଥମ କରି 2 ଜଣ ଆସିଛୁ ଆଉ ଏ ମନ୍ଦିର ବିଷୟରେ ଆମେ ବେଶୀ କିଛି ଜାଣିନୁ। ଯଦି ସାଙ୍ଗମାନେ, ଆପଣମାନେ କେହି କିଛି ଜାଣିଛନ୍ତି ଏ ମନ୍ଦିର ବିଷୟରେ, ତ ଆମମାନଙ୍କୁ କମେଣ୍ଟ କରିକି ନିହାତି କୁହନ୍ତୁ। ଆଉ ଏଇଠି ସ୍ୱାତି ଆଉ ମୁଁ ମିଶିକି ଦୋଳି ଖେଳୁଥିଲୁ। ଆମକୁ ସତରେ ବହୁତ ମଜା ଆସିଯାଇଥିଲା। ଆଉ ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ସତରେ ଏଠି ଏତେ ଭଲ ଲାଗୁଥିଲା। ଆପଣମାନେ ଥରେ ନିହାତି ଆସନ୍ତୁ ଆଉ ଏଠି ସତରେ 5 ମିନିଟ୍ ଖଣ୍ଡେ ବସନ୍ତୁ, ତାପରେ ଜାଣିପାରିବେ ସତରେ ଜାଗା ବହୁତ ଭଲ ଅଛି। ତେଣୁ ସାଙ୍ଗମାନେ, ଏଇଠି ଗୋଟେ ନଦୀ ଅଛି। ଖୁସି ଆଉ ରହି ନ ପାରିକି ସେ ପଳେଇଛନ୍ତି ପାଣି ଭିତରକୁ। ତ ଆପଣ ମାନେ ଦେଖିପାରୁଛନ୍ତି, ପାଣି ବହୁତ ସଫା ଅଛି। ଦେଖନ୍ତୁ, ସେ ଆସିକି ଗୋଡ ଧୋଇ ସାରିଲେଣି। ଆପଣ ମାନେ କିଏ କିଏ ଆସିଛନ୍ତି ଏଠିକି, କମେଣ୍ଟ କରିକି କହିବେ। ପାଣି ସତରେ ବହୁତ ସଫା ଅଛି ନା? ତ ପାଣି ପାଖରେ ଆମେ କିଛି ସମୟ ବସିଥିଲୁ। ଖରା ହଉଥିଲା, ଗରମ ଲାଗୁଥିଲା, ସେଥିପାଇଁ ଟିକେ ବସିଥିଲୁ। ତାପରେ ଦେଖନ୍ତୁ ଆମେ କୁଆଡେ ତ ଯାଇଥିଲୁ। ସାଙ୍ଗମାନେ, ଆମେ ରାମ ମନ୍ଦିର ବୁଲି ସାରିଲୁଣୁ ଆଉ ଏବେ ଯିବୁ ସେଠିକି ହନୁମାନ ମନ୍ଦିରକୁ। ତ ଚାଲନ୍ତୁ ଦେଖିବା। ହନୁମାନ ମନ୍ଦିରର କିଛିଟା ଦୃଶ୍ୟ ଆପଣମାନଙ୍କୁ ଆମେ ବାହାରୁ ହିଁ ଦେଖେଇ ଦଉଛୁ, କାହିଁକି ନା ଭିତରେ ପୂଜା ଚାଲିଥିଲା, ତ ଆମେ ଆଉ ଭିତରକୁ ଯାଇନଥିଲୁ। ଆଉ ମନ୍ଦିରରେ ଦର୍ଶନ କରି ଆମମାନଙ୍କୁ ସତରେ ବହୁତ ଭଲ ଲାଗିଥିଲା। ନେକ୍ସଟ ଆମେ କୁଆଡେ ଯିବୁ, କୋଉ ଗାଁର ଭିଡିଓ ବନେଇବୁ, ଆପଣମାନେ କମେଣ୍ଟ କରିକି ନିହାତି କହିବେ।